କଣ ଖେଳୁଛ? ହେଲେ ଏଟା କି ଖେଳ? ଚିକେନ୍ ଲଲିପପ୍ ଗେମ୍। ହେଲେ ଖେଳଣା କିଣି ଆଣିଛ ନା କଣ? ମାଟିରେ ସିନା ବନେଇଲେ ବଢିଆ ଥିବ। ସିଏ କଣ ସ୍ପେଶାଲ ଡିଶର ମସଲା? ଏଇ ମସଲା ହେଲା ଚିକେନ ଲଲିପପ୍ କମ୍ପାନୀକୁ ବଢାଇ। ଆପଣ ଯଦି ଏଇ ଚିକେନ ଲଲିପପ୍ ଖେଳନା ମିଶିବା ପାଇଁ ଚାହାନ୍ତି, ଫାଷ୍ଟ 5ଟା ଚୁଡ଼ି, ଗୋଟେ 2ଟା ଖେଳନା, ଗୋଟେ ପାଣି ବୋତଲ ଇତ୍ୟାଦି ସାମଗ୍ରୀ ଆଣନ୍ତୁ। ମେରା ଅର୍ଡର ୟା କା କେସ ସ୍ପେଶାଲ।